नमस्कार दोस्त ମୁଁ ମୃତ୍ୟୁଞ୍ଜୟ ପ୍ରଧାନ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ନୂଆପଡ଼ା ଜିଲ୍ଲାର ୱାଇଲ୍ଡ ସାଙ୍ଚୁଆରୀ ସୁନାବେଡ଼ାକୁ ମୁଁ ଆପଣମାନଙ୍କୁ କେମିତି ଯିବେ ସେହି ରାସ୍ତାଟା ଆପଣମାନଙ୍କୁ ଭଲ ଭାବରେ ଦେଖାଇଦେବି। ଆପଣ ଏଇ ଉପଭୋଗ କରନ୍ତୁ। ଆରେ କେବେ ବସିକି ରୁହନି, ଆସ ଟିକେ ବୁଲାବୁଲି କର, ଦେଖ ଓଡ଼ିଶାରେ ବି କେତେ ବିଚିତ୍ରାଞ୍ଚଳ, କେତେ ସୁନ୍ଦର ଜାଗା, କେତେ ଭଲ ୱାଟରଫଲ୍ ଗୁଡ଼ାକ, କେତେ ଭିତରେ କେତେ ସୁନ୍ଦର, କେତେ ଜଙ୍ଗଲ। ଟିକେ ଜଙ୍ଗଲରେ ରୁହ, ମାନେ ଶୁଦ୍ଧ ବାୟୁ ଶୁଦ୍ଧ ପବନ ଟିକେ ଏନ୍ଜୟ କର, ଏନ୍ଜୟ ନିଅ। ଆଉ ରାସ୍ତାକୁ ଯାଅ, ଦେଖ କେତେ କୁଆଡ଼େ ଭିତରେ କ'ଣ ଅଛି କିଛି ଆଉ ଜାଣ। ଦୁନିଆ ଖବର ଖାଲି ମୋବାଇଲ ଦେଖିକି ରହିଲେ ହେବନି, ବୁଲାବୁଲି ଟିକେ କର ଆଉ ଆସିବ, ଦେଖିବ ରାସ୍ତା କେତେ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ବର୍ଷା ହେଇଯାଇଥିଲା, ଏ ନାଳ ହେଇଯାଇଛି, ପୁରା ମାଟି ଖାଇ ଦେଇଛି, ଧୋଇ ଦେଇଛି, ପଥର ଗୁଡ଼ାଏ ଖାଲି ଦାନ୍ତ ଭଳିଆ ଆଣିକି ଦିଶୁଛି। ଏଇଠି ଟର୍ଣ୍ଣିଂଟେ ଅଛି, ଏଇଠି ଯଦି ବଡ଼ ଗାଡ଼ିଟା ଯାଇପାରିବନି, ଅଟୋ ଉଠି ପାରିବନି, ଫୋର୍ ହ୍ୱିଲର ଯାଇପାରିବ ଆଉ ବାଇକ୍ ଯାଇପାରିବ ଆରାମସେ। ଫୋର୍ ହ୍ୱିଲର ତ ଦିନ ରାତି ବି ଯାଉଛି, ଆଉ ବାଇକ୍ରେ ବି ଲୋକ ଦିନ ରାତି ଯାଉଛନ୍ତି। ଏମିତିକି ଏଇଠି ଏଇ ଘାଟିଟା ପ୍ରାୟ 7-8 କିଲୋମିଟର ଅଛି। 7-8 କିଲୋମିଟର ଉଠି ସାରିଲା ପରେ 2ଟା ପଞ୍ଚାୟତର ଲୋକ ଏମିତି ଯିବା ଆସିବା କରନ୍ତି। ସେଇ ପଞ୍ଚାୟତମାନଙ୍କୁ ଆପଣ ଯାଇକି ଦେଖିପାରିବେ, ବୁଲିପାରିବେ। ଜଙ୍ଗଲ ହିଁ ଜଙ୍ଗଲ, ସବୁଆଡ଼େ ଜଙ୍ଗଲ ହିଁ ପଡ଼ିଛି। ଏଠି ବନ୍ୟପ୍ରାଣୀମାନଙ୍କର ଏଇଟା ଗୋଟେ ଉଦ୍ୟାନ ଭଳିଆ ଅଛି। ଆଉ ଏଇଟା କୌଣସି ଏଇଠି ବ୍ୟାରିକେଡ୍ କରାହେଇନି, ସବୁ ଜୀବଜନ୍ତୁ ବି ସେ ଜଙ୍ଗଲରେ ଏପଟ ସେପଟ ବୁଲୁଥିବେ। ସେଇ ଜୀବଜନ୍ତୁମାନଙ୍କୁ ଆପଣ ଦେଖିବେ କି ଗୋଟେ ଦିନ ଯାଇକି ସାଙ୍ଗେ ସାଙ୍ଗେ ଦେଖିବେ ନାହିଁ, କେତେଦିନ ରହିଲା ପରେ ହିଁ ଦେଖିପାରିବେ। ଆଉ ଏତେ ଘଞ୍ଚ ଭିତର ଜଙ୍ଗଲକୁ ନେବା ପାଇଁ କେହି ନାହାନ୍ତି। ଯିଏ ଯିବେ ଆପଣ ନିଜ ସୁବିଧା କରିକି ହିଁ ଯିବେ। ନିଜ ସୁବିଧା କରିକି ଆପଣ ଯାଇକି ଦେଖିଲେ ହଁ ଯେତିକି ଆପଣ ଦେଖିପାରିବେ ସେତିକି ପାରିବେ। ଏପଟେ ଏଇଠି ସେମିତି କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ନାହିଁ କି ଯେ କୌଣସି ଗାଇଡ଼ଲାଇନ୍ ନାହିଁ ଯେ ଆପଣଙ୍କୁ କିଏ ଆସିକି ସେ ବନ୍ୟଜନ୍ତୁ ହେଉ କି ଜଙ୍ଗଲକୁ ହେଉ ଦେଖାଇବା ପାଇଁ ନେବେନି। ଆପଣ ନିଜ ସୁବିଧାରେ ଦେଖିବାକୁ ଯିବେ। ଯିବା ପୂର୍ବରୁ ଏଇ ରାସ୍ତାଘାଟ ଦେଖନ୍ତୁ, ରାସ୍ତା କେତେ ଖଣ୍ଡିଆ ଖାବରା ହେଇ ପୁରା ପଥର ଗୁଡ଼ା ରାସ୍ତାରେ ଗଡ଼ୁଛି, ବର୍ଷା ମାଟି ଖାଇ ଦେଇଛି। ଆଉ ବର୍ଷା ସିଜନରେ ବିଶେଷ କରି ଯିବେ ନାହିଁ, ରାସ୍ତା ଧସି ଯାଉଛି। କେତେବେଳେ ଏପଟେ ଯେଉଁ ରାସ୍ତା କରେ ଏଇ ରୋଡ଼ଟା ଯାଇଛି, ସେଥିପାଇଁ କହିକି ଆପଣମାନେ ଯେତେବେଳେ ବି ଯିବେ ଦେହ ଅସୁସ୍ଥ ଥିଲେ ଏଇ ବାଟରେ ଯାଆନ୍ତୁ ନାହିଁ। ଯଦି ଦେହ ସୁସ୍ଥ ଅଛି ଆପଣମାନେ ବୁଲିକି ଦେଖିବାକୁ ଯିବେ। ଆଉ ନିହାତି ଜାଣନ୍ତୁ ରାସ୍ତାଟା ବାଁ ପଟେ ପୁରା ଧସି ଯାଇଛି। ଏମିତି ବର୍ଷା ସମୟରେ ମୁଁ ବର୍ଷା ସମୟରେ ହିଁ ଯାଇକି ଏଇ ଭିଡ଼ିଓଟା ସୁଟ୍ କରିଛି। ରାସ୍ତା ତ ଧସି ଯାଇଛି, ଧସିକି ପଥର ରାସ୍ତା ମଝିରେ ଜାମ୍ କରିଦେଉଛି। ସେଇଟା ଲୋକ ସାଇଡ଼୍ କରିକି ଏମିତି ଯିବା ଆସିବା କରୁଛନ୍ତି। ଲୋକ ଉପରେ 2ଟା ପଞ୍ଚାୟତ ଲୋକ ହେଲେ ତ ବହୁତ ଲୋକ ଅଛନ୍ତି, ଯିବା ଆସିବା କରୁଛନ୍ତି। ଏମିତି ଏତେ ବର୍ଷ ହେଲାଣି ସ୍ୱାଧୀନ ହେଲା ପରେ ବି ଏଇ ରାସ୍ତାଟା ଆଜକୁ କମ୍ପ୍ଲିଟ୍ ହେଇପାରୁନି। କେବେ କିଏ କରିବେ କି କରିବେନି ବି ଆଶା ନାହିଁ। ଯଦି ହେବ ବି ବହୁତ ବର୍ଷ ଲାଗିଯିବ। ଆଉ ଏଇଠି ବହୁତ ପଇସାଟି ଖର୍ଚ୍ଚ ନ କଲେ ରାସ୍ତାଟା ଠିକ୍ ହେଇପାରିବ ନାହିଁ। ଏଇଠି ସାଧାରଣ ରାସ୍ତାଟା ହେଲେ ନର୍ମାଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭଳିଆ ରାସ୍ତା ହେଲେ କରିଥାନ୍ତେ। ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍, ସୁନାବେଡ଼ା ପଞ୍ଚାୟତ, ନୂଆପଡ଼ା ଡିଷ୍ଟ୍ରିକ୍ଟର, ପଶ୍ଚିମ ଓଡ଼ିଶା ଷ୍ଟେଟ୍ର। ଆଉ ଏଇ ରାସ୍ତାଟା ଠିକ୍ କଲେ ଅଧିକାଂଶ ଲୋକ ନିଜର ମନ ଆନନ୍ଦ ପ୍ରମୋଦ କରିବା ପାଇଁ ଏପଟେ ଲୋକ ଆରାମସେ ବୁଲିବାକୁ ଯାଆନ୍ତେ। ଆଉ ଏଇଠିର ବାୟୁ ବିଶୁଦ୍ଧ ବାୟୁ ଆଉ ଭଲ ପରିବେଶକୁ ଟିକେ ଏନ୍ଜୟ କରିକି ଉପଭୋଗ କରିକି ଲୋକ ଆସନ୍ତେ। କେତେ ବସି ଘରେ ରହିବ, କେତେ ବେକାର ଟେନସନ୍ କାମ ଗୁଡ଼ାକ ଘରେ ଥାଇ ଘରର ସବୁ ଦେଖୁଥିବ। ନିଜର ଫ୍ୟାମିଲି ସାଙ୍ଗେ ଏପଟେ ଗଲେ ବି ହେବ। ଫ୍ୟାମିଲି ତାର ମାନେ ଯେ ସମସ୍ତେ ବହୁତ ଲୋକ ଯିବାଟା ଏତେ ଭଲ ନାହିଁ। ଆଉ ଘାଟି ଉପରକୁ ଉଠିଲା ପରେ ହୋଟେଲ ଏମିତି ସେମିତି ନାହିଁ। ନିଜ ଗାଁ ଲୋକଙ୍କ ସର୍ଟକଟ୍ରେ ଚଳିବା ପାଇଁ ନିଜ ଗାଁ ଲୋକ ନିଜର ଦୋକାନ ମାନେ କରିଛନ୍ତି ଅଳ୍ପ କିଛି। ଆଉ ସେଇ ପଞ୍ଚାୟତର ଲୋକମାନେ ଆଉ ବଡ଼ କିଛି ଖାଇବା ହୋଟେଲଟା ହିଁ ଯିବା ପୂର୍ବରୁ ଖାଇବାକୁ ଧରିକି ଯିବେ। ଆଉ ସାଙ୍ଗେ ବୁଲିକି ଆସିବେ। ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଏଟା 60-70 କିଲୋମିଟର ହେଉଛି ସୁନାବେଡ଼ା। ଆଉ ଗୋଟେ ଅଛି 50 କିଲୋମିଟର ହେବ ସତ୍ସଙ୍ଗ। ସେଇ ଏରିଆରେ ୱାଟରଫଲ୍ ବି 2-3ଟା ଦେଖିବାକୁ ମିଳିବ। ବଢ଼ିଆ ୱାଟରଫଲ୍ ଗୁଡ଼ାକ ବହୁତ ଜଙ୍ଗଲରେ। ସେଇ ଭିତରକୁ ଯିବା ପାଇଁ ବି ଡର ବି ଲାଗିବ। ଜଣେ ଗଲେ ଡର ହିଁ ଲାଗିବ। କିନ୍ତୁ ଚୋରି ଡକାୟତ ଏଠି ନାହାନ୍ତି। ଏମିତି ତ ଚୋରି ଡକାୟତ ତ ସବୁଆଡ଼େ କହିହେବନି, କିନ୍ତୁ ଏଇଠି ଜୀବଜନ୍ତୁଙ୍କର ଆଉ ନକ୍ସଲାଇଟ୍ର ଏଇ ଜାଗାମାନଙ୍କର ରହିବାର ତାଙ୍କର ଘର ସହିତ ସମାନ। ଆପଣ ଯଦି ସେମିତି ଯିବେ, କେତେ ସାଙ୍ଗସାଥି ହେଇକି ଯିବେ, ଏକା କେବେ ଯିବେ ନାହିଁ। ସାଙ୍ଗସାଥି ହେଇକି ଗଲା ପରେ ଆପଣ ଏଇ ସୌନ୍ଦର୍ଯ୍ୟର ଉପଭୋଗ କରିକି ଆପଣ ଫେରିବେ। ସେଥିପାଇଁ ନିଶ୍ଚୟ ଯାଆନ୍ତୁ। ଆଉ ମୋ ଏଇ ରାସ୍ତାଘାଟ ଭିଡ଼ିଓର ଦେଖିକି ଆପଣ ନିଜକୁ ରେଡ଼ି କରିବେ। ଆଉ
बाइक हो कि 4 व्हीलर हो आराम से जाइपारे आमती सीजन रे वर्षा सीजन सरला आपण जाइपारे वर्षा समय हेल्ले केतले वर्षा बाटे घर द्वार सुविधा नहीं जमीक आप जी आउ देखिकी फेरबे ये घाटीटा शेष होगा पाखापाखि है घाटी उठू उठू ही हिल व्यू पॉइंट अच्छी तार माने ऊपर आम टोटाल तल उद्यान बंद हो तरबड़ हो ये छोट छोट टाउन गुड़ाक देखा ऊपर मिले पूरा ऊपर प्लेन है जना पड़े ये प्राय मौसम ठंडा रहे वर्षा प्राय पड़े वर्षा समय से समय छाड़ी अक्टोबर मास गले बढ़िया हम ना ता पूर्व शीत मास जनवरी फेब्रुआरी मास गले भी ये एरियाटा आराम से आप देखिपारे उपभोग करें आउ मो भिडियोटा को फर्स्ट रू लास्ट जाए देखा हेतु आप धन्यवाद आप मोर लाइक करूँ सब्सक्राइब निश्चय करदे आपण मैंने सांगसाथी मानक भी यही जगह को शेयर करूँ आपण सांगसाथी भी ये रास्ता देखिले ये जगह को देखला सुनाबड़ा वाइल्ड सेंचुरी को देखा जी वाटरफॉल देखा जी निजर समय बितेबे आ निजे खुशी रे आम भी खुशी रू समस्त खुशी रे भिडियोटा निश्चय सब्सक्राइब करदे आती तो घाटी सरीगला अधिक तो सब देखे हेनी मोर मोबाइल रू भी एत अधिक वीडियो शूट कर होना जेहेतु रास्ता खराब हो से कहीकि आपण वीडियो शेष जाए देखले धन्यवाद आउ लाइक सब्सक्राइब करेंगे आ मो वीडियो जेहेतु आपण समस्त पाखक वीडियोटा पहुँची जीव आपण मैंने ये विषय शिखु शेयर करूँ।